ଇଏ ଆମ ମଉସା ଯାହାଙ୍କ ପାଖରେ ଆମେ ଅଟକିକି ଏବେ ଚା ପାଣି ଖାଉଛୁ। ତ ମଉସା ବସି କ'ଣ ଖାଉଛୁ? ମଉସା କ'ଣ କହିଲେ, କଥା ହେଉଛୁ ତ ଛିଡ଼ା ହେଇଛୁ, ମୁଡ଼ିକି ଖାଉଛୁ, ଅଧିକାଟେ ଖାଉଛୁ, ପାଣି ମୁଡ଼ିକି ସବୁ ଖାଉଛୁ, ଆଉ କ'ଣ କହିବୁ। ଓହୋ ନାଇଁ ଫ୍ରେଣ୍ଡ, ଏବେ ଆମେ ଧଉଳି ବାହାରିଲୁ, ତ ଚାଲ ଧଉଳି ପହଞ୍ଚିକି ଗୋଟେ ଭିଡ଼ ବନା ହେଉଛି। ଧଉଳି ରାତିରେ ମୁଁ ଯାଉଛୁ ଧଉଳି ବୁଲିବା ପାଇଁ, ତ ଧଉଳି ପହଞ୍ଚି ତୁମମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଭାବି ହସନି ନା, ଏଇଟା ଯେଉଁ ଆଗରେ ଯିବି ଏବେ ଏୟାରପୋର୍ଟର ପଛ ଯେଉଁ ପଡ଼ିଆ, ଏୟାରପୋର୍ଟ ଯେଉଁ ଆମର ଫ୍ଲାଇଟ୍ ଯାଉଛି ସେ ପଡ଼ିଆଟା, ସେଇଟା ଆମ ଖଟି ଜାଗା ଥିଲା। ତ ଚାଲ ମୁଁ ଭିଡ଼ିଓ ଦେଖାଉଛି ତୁମମାନଙ୍କୁ, କି ସେ ରାସ୍ତାଟା ଦେଖିବି ଯେଉଁ ରାସ୍ତାଟା ପଡ଼ିବ ସାଇଡ଼୍ରେ ତୁମର, ସେଇଟା ହେଉଛି ମାନେ ପଡ଼ିଆର ସେଇଠି ମାନେ ସେଇ ଜାଗାରେ ବସୁ ଆମେ ସବୁ ଖଟି କରୁ। ତ ଚାଲ ଦେଖାଉଛି ତୁମ ପଡ଼ିଆ ଜାଗାଟା। ଧଉଳି ରାସ୍ତା ଯେଉଁ ପୁରା ରାସ୍ତା ଯିବା ସେ ରାସ୍ତାରେ ଅଛି। ତ ସରି, ମୁଁ ଭିଡ଼ିଓ ଫାର୍ଷ୍ଟ ଟାଇମ୍ କରୁଛି ପୁରା ରାସ୍ତାରେ ସମସ୍ତ ଲୋକଙ୍କ ସାମ୍ନାରେ, ଯେଉଁଟା ବି ପ୍ରୋବ୍ଲେମ୍ ହେଉଥିବ ଟିକେ ଆଡ଼ଜଷ୍ଟ କରିବ ହେଲା। କଣ୍ଟିନ୍ୟୁ ବଢ଼ିବ ନା, ଧୀରେ ଧୀରେ କଲେ ଆପେ ଆପେ ଇଏ ବଢ଼ିବ, ସବୁ ଅନଉଛନ୍ତି ଆସ୍ତେ ଯେଉଁଭଳିଆ ଅନଉଛନ୍ତି ସବୁ। ଚାଲ ସେଇ ଧଉଳି ପୁରା ମନ୍ଦିର ଯେଉଁ ଶାନ୍ତି ସ୍ତମ୍ଭ ଦେଖିବାର ତ ନୋଟିସ୍ କରୁଛ, ସେଇଠିକି ଆମେ ଯିବା ଏବେ। ଗୋଟେ ଚାଲ ଦେଖୁଛି ତୁମମାନଙ୍କୁ ବିଲ୍ଡିଂ ଗୁରା, ଧଉଳି ଆସିଛ ତ ଦେଖ, ଏଇଟା ତଳେ ଗୋଟେ ବିଲ୍ଡିଂ ଅଛି, ସବୁ ଘର ଗୁରା ଅଛି, ଏସବୁ ଆସିଲେ ଲୋକ ରୁହନ୍ତି। ଏଇଟା କାମ ହେଉଛି କି ସବୁ ବନ୍ଦ ପଡ଼ିଛି, କିଛି କାମ ନାହିଁ, କେଉଁ ଜିନିଷ କାମ ହେଉନି, ସବୁ ବନ୍ଦ ପଡ଼ିଛି। ଦେଖୁଥ ନଜର ପକଉଥ ସବୁଆଡ଼େ, ଏ ଘର ଗୁରା ଅଛି, ଏଇଟା ସବୁ ବନ୍ଦ ହେଲା। ହେଉଛି ଆମର ସବୁ ଡେଭଲପ୍ ତ ହେଉଛି ଆଉ, ଦେଖ କେମିତି ସିନେରୀଟା କେମିତି ଲାଗୁଛି, ମଜା ଆସୁଛି ନା। ତ ହଉ ଚାଲ ମୋର ସେୟାର ପାଖକୁ ଚାଲ, ସେଉ ଆପେ ନବୀନ ରହୁଛି ଏଇଠି ଆସିକି ଆଉ। ଏଇଟା କ'ଣ ଚାଇନିଜ୍ ୱାର୍ଡ଼, ଏଇଟା ଚାଇନିଜ୍ ୱାର୍ଡ଼, ଦେଖ ଚାଇନାରୁ ଚାଇନାରେ ପୁରା ଲେଖା ହେଇଛି ଚାଇନିଜ୍ ୱାର୍ଡ଼। ନୋଟିସ୍ କରିପାରୁଛ କ'ଣ ଲେଖା ହେଇଛି ମୋତେ କହିବ ତ ତଳେ କମେଣ୍ଟରେ।
ସେର ସେର ଏଇଟା କ'ଣଟା ସିଂହ ଉପରେ କାନ୍ଥ ଉପରେ ଆମେ ବସିଛୁ, ସେ ଯେଉଁ କାନ୍ଥ ଉପରେ ଏପରେ ବସିବା ମୋ ନା ଭଲ ପାଣି ଲାଗିବ, ତାହେଲେ ବସିବନି ଦେଖ ସେଇଟା। ବାପି ଏପଟେ ମେଘ ଦେଖିଲେ ଗଲାବେଳକୁ କାଚି ଦେଇଯିବ। ବର୍ଷା ବର୍ଷା କୋଳେ ଆସିଲାଣି ଭାଇ, ମାନେ ଦେଖୁଛୁ ମଜା ବାହାର ପଡ଼ିବ ଆମର ଆଜି ଗଲାବେଳକୁ, ଅଲଗା ଟାଇପ୍ର ମେଘ ଆସିଲାଣି। ମେଘ ଭୟାନୀ ଟାଇପ୍ ଆସିଲା, ପୁରା ପବନ ପବନ ଦେଇକି ବର୍ଷା ଆସୁଛି, କ'ଣ କରିବୁ। ବାପେ ବି ପୁରା ଉଦାସ, ସିଏ ଭଲକିନା ବୁଲି ପାରିଲେନି। ତ ଚାଲୁଛୁ ବାଏ, ନାଇଁ ଭିଡ଼ ଅଛି ହେଲା, ବୁଦ୍ଧ ପାର୍କରୁ ଗଲୁ ଅଲଗା ଏବେ ଯିବୁ ଯେଉଁ ସେଇଗୁଡ଼ା ସବୁ ଭିଡ଼ ଦେଖିବ ତୁମମାନେ, ମଜା ଆସିବ ହେଲା। ତ ୱେଟ୍ କରିଥା, ମୁଁ ଭାବୁଥିଲି ଅନ୍ଧାର ଯାଏଁ ରାତି ଯାଏଁ ରହିବୁ ବୋଲି, କିନ୍ତୁ କରିବୁ କ'ଣଟା କହିଲାନି। ଚାଲ ବର୍ଷା ସେପଟେ ହେଉଛି, ସେପଟେ ଏରିଆ ବର୍ଷା ହେଉଥିବ ଆଜି, ଚାଲୁ ଗାଡ଼ି କାଢ଼ୁଛୁ, ପାର୍କିଂ କରାହେଇଛି ଗାଡ଼ି। ମେଘ ଭୟ ନାହିଁ ଯେଉଁ ତୁମେ ନିଜେ ଦେଖିପାରୁଥିବ, ବର୍ଷା ଯେଉଁ ସେ ଗାଧୁଛି, ସବୁ ଭାଗୁଛନ୍ତି। ଦାମ ବି ଚାଲିଲୁ, ଏ ଭିଡ଼ିଓ କେମିତି ଲାଗିଲା ତଳେ ନିଜେ କମେଣ୍ଟ କରି କହିବ। ଭାଇ ମାନେ କେମିତି ଅଛ, ଏଇଟା ଭିଡ଼ିଓର ଲାଷ୍ଟ ଦିନ ବି, ତୁମକୁ ତୁମ ଅସୀମା ମୁଁ ତୁମମାନଙ୍କୁ ନେଇକି ଆସିଲି ବୁଧ ସରି ବୁଧବାର ଭଉଳି ବୁଲିବା ପାଇଁ, କିନ୍ତୁ କ'ଣ କରିବୁ ବର୍ଷା ଏମିତି କ୍ଷତି ଯଦି ତୁମମାନଙ୍କୁ ସେ ଭଲକିନା ଭିଡ଼ିଓ ବନିନି କି, ଏଇଟା ଭିଡ଼ିଓ ଲାଷ୍ଟ ଆସ୍ତେ ଦେଉଛି। ଆମେ ଗୋଟେ ଯାହା ରଖିଛୁ ମଉସାଙ୍କ ଦୋକାନ, ତ ମଉସା ସାର ଭେଟ ହୋଇଛି ଟିକେ ଆମ ମଉସା। ମଉସା ଆମର ପୁରା ଖାଇବାରେ ବ୍ୟସ୍ତ ଭାଇ ମାନେ, ଶୀତ କରୁଛି ଖାଉଛନ୍ତି ନା, ଭୋକ ଲାଗୁଛି ତାକୁ ଖାଉଛନ୍ତି ହେଲା କି। ହଉ ସାର୍ ରହୁଛି।